ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧନ୍ନାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବେନକେରା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଠିକ୍ ସମୟରେ ଆସୁନଥିଲେ ଓ 3 ରୁ 5 ବର୍ଷର ଶିଶୁମାନଙ୍କ ପ୍ରି ସ୍କୁଲ ଚାଲୁନଥିବାରୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ମୁଁ ଦୃଢ଼ ସଂକଳ୍ପ ନେଲି ଓ ସର୍ବପ୍ରଥମେ ଏହାର ଇସ୍ୟୁ ଭିଡ଼ିଓ ତିଆରି କଲି। ବାପା ଘେ ଘେ ରହୁଛନ୍, ଛନେ ଘରେ ଆଉଛନ୍, ପଢ଼ୁଛନ୍, କିଛି ନାଇଁ। ଛୁଆମାନଙ୍କୁ ପଢ଼ାବାନି କିଛି ନାଇଁ। ବୁଢ଼ା ବୁଢ଼ୀ ଖାଦ୍ୟ ଦେଉଛନ୍, ନି ଦେବାର ନଇଟା, ନି ଆସବାର କହିଲି। କେତେ ଦିନ ହେଲାନ ନି ଦେବାର? ହେଲା ଦିନ 15। ଆମର କାମର ଅଫିସ ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ତା ଯେ ଅଫିସ ଗାଁ ଲୋକ କହୁଛନ୍ ଏନ ଗାଁରେ ତୁଇ ଆପଣ ଏଇନା ନାଇଁ ରହିବାର ଆଉ ଅଲଗା ଗାଁ ଆସିକିରି କାମ କରୁଛୁ ବୋଲି କହୁଛନ୍, ତାର ଉପରେ କାଣା କହିବ? ତାର ଉପରେ ମୁଇଁ ଏଠାନେ ରହୁଥିଲି ବା, ମୁଇଁ ରହୁଥିଲି ଆର ମୋର ଅସୁବିଧା କ୍ରମେ ମୁଇଁ ଯାଇଛେ ମୋର ଜାଗାକେ। ଇସ୍ୟୁ ଭିଡ଼ିଓ ତିଆରି କରିସାରିବା ପରେ ଶିଶୁ ବିକାଶ ଯୋଜନାର ଅଧିକାରୀଙ୍କୁ ଦେଖାଇଲି, ତାପରେ ଏହି ଯୋଜନାରେ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ଏସବୁ ପ୍ରକ୍ରିୟା କଲାପରେ ଏହାର ପରିବର୍ତ୍ତନ ଆସିଲା। ଆମେ ଦେଖିପାରିବା ଏବେ ଅଙ୍ଗନବାଡ଼ି ସେଣ୍ଟରଟି କେମିତି ଚାଲିଛି। ଏବେ ଅଙ୍ଗନବାଡ଼ି ସେଣ୍ଟର କେମିତି ଚାଲୁଛି? ଏବେ ଚାଲୁଛି କାଣା କାଣା କାମଧାମ କାଣା କାଣା କରୁଛନ୍? କାମଧାମ ଯେନ୍ ଯେନ୍ଟା ହଉଛେ ଭଲ କରୁଛେ। କାଣା ଏଇଟା ସୂଚନା ମାନେ ଦିଆ ହଉଛେ? ଏଇଟା ଯେନ୍ ଘରେ ନାଇଁ ନ ଆମେ ତ ଫେଲ୍ କରିଦେଇଛୁ ସେ ଘରକେ ସେମାନେ ହେଲା। କେତେ ଦିନ ଘେ ଚାଲିଛି କାର୍ଯ୍ୟକ୍ରମ? ପୋଲିଓ ଗଲା ମାସ ଥିଲା 18-19 କେ ଆର ଏ ମାସ 22 ତାରିଖରେ ହେଇଥିଲା, ଫେବୃଆରୀର 22। ମୁଁ ଏଇଥିପାଇଁ ଏ ଭିଡ଼ିଓ ବନେଇବାକୁ ଚାହିଁଲି ଯେ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଶେଷ ଭାବରେ ସହାୟକ ହୋଇଥାଏ। ମୁଁ ଲମ୍ବୋଦର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ବେନକେରା ଗାଁରୁ ଇଣ୍ଡିଆ ଅନ୍ହର୍ଡ଼ ପାଇଁ।